କିଛି ଆଜି ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି ଚାଲିଅଛି କିଛି ସମୟ ପରେ ଅନୁମାନ ପଳ ବାହାରିଯିବ ତ ଦେଖିବାକୁ ଗଲେ ମହାମହିମ ରାଷ୍ଟ୍ରପତି ରୂପେ ଦ୍ରୌପଦୀ ମୁର୍ମୁ ଅବସ୍ଥାନ କରୁଛନ୍ତି ରାଜ୍ୟର ଅଳଙ୍କୃତ କରିବେ ଓଡ଼ିଶାର ଏକ ଗୌରବ ଗୌରମୟର କଥା ତ ଆମେ କିଛି ପ୍ରତି ଏଇ ଉଲ୍ଲାସ ଆନନ୍ଦର ଉତ୍ସ ଦେଖୁଛନ୍ତି ତାଙ୍କ ଘର ସମ୍ମୁଖରେ ଚାଲିଅଛି ତ ଆମେ କିଛି ଆସିଛନ୍ତି ଭଲ ପାଇବା ଲୋକଙ୍କୁ ଆସିଛନ୍ତି ତାଙ୍କୁ ପ୍ରତିକ୍ରିୟା ନେବା ଆମକୁ ବହୁତ ଭଲ ଅନୁଭବ ହେଉଛି ୟା ଆଗରେ ଯେତେବେଳେ ଦିଦି ରାଜ୍ୟପାଳ ହେଇଥିଲେ ତାପରେ ରାଷ୍ଟ୍ରପତିକୁ ଯିବା ପାଇଁ ଏଇଟା ବହୁତ ଆନନ୍ଦିତର କଥା ଆମ ରାଇରଙ୍ଗପୁରବାସୀ ପାଇଁ ଆଉ ଆମ ପାଇଁ ଆମେ ଜିତର ଯେତେବେଳେ ଖବର ଆସିବ କି ଦିଦି ଜିତିଛନ୍ତି ତାପରେ ବହୁତ ବାଜା ଫାଜା ଗାଜା ଫାଜା ବାଣ ବାଣ ଫୁଟେଇକି ଆନନ୍ଦିତ ହେବା ଆଉ ନାଚ ଗାଜ କରିବା ଆପଣଙ୍କର ଲଡ଼ୁ ବଣ୍ଟା କାର୍ଯ୍ୟକ୍ରମ ରହିଛି ତ ତାର ଲଡ଼ୁ ବଣ୍ଟା କାର୍ଯ୍ୟକ୍ରମ କେତେ ସମୟ ଭିତରେ ଜିତର ଖବର ଆସିଲା ପରେ ଲଡ଼ୁ ବଣ୍ଟା ଆରମ୍ଭ କରିଦେବା ଆଉ ତାପରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆଜ୍ଞା ତାପରେ କ'ଣ ଆଉ କାର୍ଯ୍ୟକ୍ରମ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ଆସନ୍ତା 25 ତାରିଖ ଯେଉଁଦିନ ଶପଥ ଗ୍ରହଣ କରିବେ ସ୍ଥାନୀୟ ବଜାରରେ ଯେଉଁ ଗାନ୍ଧୀ ପାର୍କ ନିଶ୍ଚିତ ସେଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ସେଠି ବି ବହୁତ ଟାଇପ୍ର ଆହୁରି ପ୍ରୋଗ୍ରାମ ସବୁ ରହିଛି ଯେମିତି ସମୟ ଗଢୁଛି ଗୋଟେ ଗୋଟେ ଜିନିଷ ଆସୁଛି ସାମ୍ନାକୁ ଦଉଥିଲେ ସେ ବହୁତ ସୁନ୍ଦର ଭାବରେ ଆମେ କିଛି ସମୟ ଆସିଛୁ ଆଉ କିଛି ସମୟ ପରେ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଆସିଯିବ ଦେଖିବାକୁ ଗଲେ ଫଳ ଅନୁସାରେ ରାଷ୍ଟ୍ରପତିର ପଦ ଅଳଙ୍କାର କରୁଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ ତ ଦେଖିବାକୁ ଗଲେ ଆଉ କିଛି ସମୟ ପରେ ରାଷ୍ଟ୍ରପତି ତାହା ଦେଖିଲେ ପ୍ରତିକ୍ରିୟା ଦେଉଥିଲେ ଖୁସିରେ ଆନନ୍ଦ ମୋହର ହୋଇଯାଇଛନ୍ତି ଦଳ ବଜା ସହିତ ଇଏ କରୁଛନ୍ତି ଆମେ ଆଉ କିଛି ପ୍ରତିକ୍ରିୟା ନେବା ବହୁତ ଆନନ୍ଦ ଲାଗୁଛି ଏବଂ ବହୁତ ଯତ୍ନର ମହଲ ଆଜି ଆଉ ଥରେ ଆମେ ରାଇରଙ୍ଗପୁରରେ ଦୀପାବଳି ମନାଉଛୁ ଇନା ଜିତିଗଲା ପରେ ଆମେ ଲଡ଼ୁ ବାଟିବା 20,000 ଲଡ଼ୁ ବନିଛି 20,000 ଲଡ଼ୁ ପୁରା ରାଇରଙ୍ଗପୁର ବାଟିବା 25 ତାରିଖ ତକ ଆମେ ଯତ୍ନ ମନେଇବା ଦେଖିଲେ ଯେମିତି ଆପଣ ଲଡ଼ୁ ବି ହେଇଛି 20,000ରୁ ଏବେ ଉଦ୍ଧର ଲଡ଼ୁ ବି ବନାହେଇଛି ଯାହା କହୁଥିଲେ ଯେ ସବୁବେଳେ ସେ ଲଡ଼ୁ ବନେଇବେ ତ ତାର ଲଡ଼ୁର କିଛି ବଣ୍ଟା ବି ରହିବ ମୁଖ୍ୟ କଥା ହେଉଛି ଲଡ଼ୁ ବଣ୍ଟା କାର୍ଯ୍ୟକ୍ରମ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲି ରହିବ ଯେତେବେଳେ ଲଡ଼ୁ ଲୋକମାନଙ୍କୁ ଦିଆଯାଇନି ସମସ୍ତଙ୍କୁ ଲୋକ ଘର ପ୍ରତି ଲଡ଼ୁ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି ରାଇରଙ୍ଗପୁରବାସୀଙ୍କୁ ବାରିପଦାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ ପ୍ରତିଦିନ